ଶୁଭ ସକାଳ ପିଲାମାନେ। ମୁଁ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଶିଳ୍ପର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। କଞ୍ଚାମାଲ, ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇଛି। ପିଲାମାନେ, ଏହି ଚିତ୍ରରେ ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥାମାନ ଦେଖୁଛ। ତାହେଲେ ପିଲାମାନେ, ଶିଳ୍ପ କାହାକୁ କୁହାଯାଏ? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାକୁ ଶିଳ୍ପ କୁହାଯାଏ। ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ବହୁତ ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ, ଦେଶର ଆୟ ମଧ୍ୟ ବଢ଼ିଥାଏ। ତାହେଲେ ଆମ ଦେଶରେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେଲେ ଅର୍ଥନୈତିକ ବିକାଶ ସାଧନ ହେବ। ଏହାକୁ ପିଲାମାନେ କ'ଣ କୁହାଯାଏ? ଶିଳ୍ପାୟନ କୁହାଯାଏ। ତାହେଲେ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ପିଲାମାନେ, ଆଜି ଆମେ କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ଶିଳ୍ପର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପ। ତାହେଲେ ପିଲାମାନେ, ଆମେ ପ୍ରଥମେ କୃଷିଭିତ୍ତିକ ଶିଳ୍ପ ବିଷୟରେ ପଢ଼ିବା। ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। କୃଷି ଶିଳ୍ପର ଉଦାହରଣ ଗୁଡ଼ିକ ହେଲା ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି, ଚମଡ଼ା ଶିଳ୍ପ। ତାହେଲେ କୃଷିଭିତ୍ତିକ ଶିଳ୍ପଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରିଥାନ୍ତି। ପିଲାମାନେ, ଏହି ଚିତ୍ରରେ କ'ଣ ଦେଖୁଛ? ଏହି ଚିତ୍ରରେ ଲୁହା ପଥରରୁ ପ୍ରସ୍ତୁତ ଲୁହା ଅନ୍ୟାନ୍ୟ ଯନ୍ତ୍ରପାତି ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଉଛି। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ସ୍ଥାପିତ ହୋଇଥିବା ଶିଳ୍ପକୁ ଖଣିଜ ଭିତ୍ତିକ ଶିଳ୍ପ କୁହାଯାଏ। ଖଣିଜ ଭିତ୍ତିକ ଶିଳ୍ପଗୁଡ଼ିକ ମୌଳିକ ଶିଳ୍ପ ଭାବରେ ପରିଗଣିତ ଅଟେ। ଖଣିଜ ଭିତ୍ତିକ ଶିଳ୍ପରେ ଭାରୀ ଯନ୍ତ୍ରପାତି, ରେଳ ଡବା ନିର୍ମାଣ ତଥା ଜଳଜାହାଜ କାରଖାନା ଆଦିରେ ଲୁହା ମୁଖ୍ୟ କଞ୍ଚାମାଲ ଅଟେ। ଆମେ ଏବେ ସମୁଦ୍ର ଭିତ୍ତିକ ଶିଳ୍ପ ବିଷୟରେ ଜାଣିବା। ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ସମୁଦ୍ର ଭିତ୍ତିକ ଶିଳ୍ପ କୁହାଯାଏ। ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଓ ମାଛ ତେଲ ଉଦ୍ୟୋଗ ଏହାର ଉଦାହରଣ ଅଟେ। ସେହିପରି ଜଙ୍ଗଲରୁ ମିଳୁଥିବା ଦ୍ରବ୍ୟକୁ କଞ୍ଚାମାଲ ଭାବରେ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ପିଲାମାନେ ଆମେ କ'ଣ କହିବା? ତାକୁ ଆମେ ଜଙ୍ଗଲ ଭିତ୍ତିକ ଶିଳ୍ପ କହିବା। ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। କାଠ ମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପଗୁଡ଼ିକ ମୁଖ୍ୟତଃ ଏହି ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭରଶୀଳ ଅଟନ୍ତି। ଉପଭୋକ୍ତାମାନଙ୍କର ବା ଲୋକମାନଙ୍କର ପ୍ରତ୍ୟକ୍ଷ ଭାବରେ ଉପଭୋଗ ପାଇଁ ପ୍ରସ୍ତୁତ କରୁଥିବା ଶିଳ୍ପକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ପରିଗଣିତ କରାଯାଏ। ଉଦାହରଣ ସ୍ୱରୂପ ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡ଼ିଓ ଓ ଟେଲିଭିଜନ ଆଦି ଶିଳ୍ପ ଏହି ଶ୍ରେଣୀର ଅନ୍ତର୍ଗତ ଅଟେ। ତାହେଲେ ପିଲାମାନେ, ଆଜି ଆମେ କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ଶିଳ୍ପକୁ କୃଷିଭିତ୍ତିକ, ଖଣିଜ ଭିତ୍ତିକ, ସମୁଦ୍ର ଭିତ୍ତିକ ଓ ଜଙ୍ଗଲ ଭିତ୍ତିକ ଶିଳ୍ପରେ ବିଭକ୍ତ କରାଯାଇଛି ବୋଲି ଜାଣିଲେ। ତାହେଲେ ପିଲାମାନେ, ତୁମେ ଏଗୁଡ଼ିକ ଭଲ ଭାବରେ ମନେ ରଖିବ। ତାହେଲେ ମୁଁ ରହୁଛି, ଧନ୍ୟବାଦ।